ଆଜିର ଏଇ ଅନଲାଇନ୍ ଭିଡ଼ିଓ କ୍ଲାସରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମେ ଜାଣିଛେ, ସାରା ବିଶ୍ୱ ଏହି କରୋନା ଭାଇରସ୍ ରୋଗର ଶିକାର ହେଉଛି। ତେଣୁ ଆମେମାନେ ସମସ୍ତେ ଘରେ ରହିବା, ସୁସ୍ଥ ରହିବା ଓ ସୁରକ୍ଷିତ ରହିବା। ଆମେ ଆଜି ପଢ଼ିବା ପ୍ରଥମ ଶ୍ରେଣୀ ବିଜ୍ଞାନ ବହିର ଉଦ୍ଭିଦ ଆମର କେଉଁ କାମରେ ଲାଗେ। ଆଗରୁ ଆମେ ଉଦ୍ଭିଦ ଆମର କେଉଁ କାମରେ ଲାଗେ ପଢ଼ି ସାରିଛେ। ଆମ ଚାରିପାଖରେ ଆମେ ଯେଉଁ ସବୁ ଉଦ୍ଭିଦ ଦେଖୁଛେ, ସେସବୁ ଉଦ୍ଭିଦ ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବାୟୁ ଆଉ ସୂର୍ଯ୍ୟାଲୋକର ଆବଶ୍ୟକ ହୁଏ। ଏହି ଚାରୋଟି ଜିନିଷ ହେଲେ ଗୋଟିଏ ଉଦ୍ଭିଦ ତା'ର ଆରାମରେ ବଢ଼ିପାରିବ ଓ ଆମର କାମରେ ଲାଗିପାରିବ। ଆମେ ପୂର୍ବରୁ ପୂର୍ବ କ୍ଲାସରେ ଯେଉଁ ପଢ଼ିଥିଲେ, ଉଦ୍ଭିଦ ଆମର କେଉଁ କାମରେ ଲାଗେ, କ'ଣ କ'ଣ ଆମକୁ ଉଦ୍ଭିଦ ଦିଏ ନା, ଏକରେ ଆମକୁ ଖାଦ୍ୟ ଶସ୍ୟ ଦିଏ, ଦୁଇରେ ଡାଲି ଦିଏ, ତିନିରେ ପନିପରିବା ଦିଏ, ଚାରିରେ ଫଳ ଦିଏ, ପାଞ୍ଚରେ ତେଲ ଦିଏ, ଛଅରେ ମସଲା ଦିଏ। ଆମେ ଛଅଟି ଜିନିଷ ଜାଣିଛେ ଉଦ୍ଭିଦଠାରୁ ପାଉଛେ। ଆଜି ଜାଣିବା ଉଦ୍ଭିଦ ଆମକୁ ଆଉ ଆଉ କ'ଣ କ'ଣ ଦେଉଛି। ଆମ ଘରେ ଯେଉଁ ସବୁ ଆସବାବ ପତ୍ର ଅଛି, ସେସବୁ ମଧ୍ୟ ଆମେ ଉଦ୍ଭିଦଠାରୁ ପାଉଛେ। ଯେମିତିକି ଆମ ସ୍କୁଲରେ ଯେଉଁ ଡଷ୍ଟର ବ୍ୟବହାର ହେଉଛି, ଦେଖିପାରୁଛେ ଡଷ୍ଟରକୁ? ଏ ଡଷ୍ଟରଟି ମଧ୍ୟ ଉଦ୍ଭିଦର କାଠରୁ ତିଆରି ହେଇଛି। ଉଦ୍ଭିଦର କାଠରୁ ଆମେ ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି କରୁଛେ। ଯେମିତିକି ଘରେ ଯେଉଁ ଖଟ ଅଛି, ସେ ମଧ୍ୟ କାଠରୁ ତିଆରି। ଇଏ ହେଉଛି ଉଦ୍ଭିଦର ଗୋଟିଏ କାଠ। ଦେଖିପାରୁଛେ ଆମେ କାଠକୁ? ଏଇ କାଠରୁ ବଢ଼େଇ ବିଭିନ୍ନ ପ୍ରକାର ଆସବାବପତ୍ର ତିଆରି କରୁଛି। ତେଣୁ ଆମେ ଏହି ଉଦ୍ଭିଦ ଏଇ କାଠରୁ, ଉଦ୍ଭିଦଠାରୁ ଯେଉଁ କାଠ ପାଉଛେ, ଆମେ କ'ଣ କ'ଣ ପାଉଛେ? ଆମ ଘରେ ଯେଉଁ କବାଟ ଲାଗୁଛି, ଦେଖିପାରୁଛେ ଆମେ କବାଟ? ଏ କବାଟ ମଧ୍ୟ କାଠରୁ ତିଆରି ହେଉଛି। ଏ କବାଟ କାଠରୁ ତିଆରି ହୁଏ। ତେଣୁ ଘରେ ଆଉ ଯେଉଁ ଝରକା ଲାଗୁଛି, ସେ ଝରକା ମଧ୍ୟ କାଠରୁ ତିଆରି ହୁଏ। ମା ଯେଉଁ ରୁଟି କରନ୍ତି ଦେଖିଛ? ମା ଘରେ ରୁଟି କରନ୍ତି, ଏମିତିଆ ବେଲେଣା, ପଟା ଆଉ କାଠି ବ୍ୟବହାର କରନ୍ତି। ବେଲେଣା, କାଠି, ପଟା ଦ୍ୱାରା ମା ରୁଟି କରନ୍ତି। ଏଇ ବେଲେଣା, କାଠି ଆଉ ପଟା ଏଇ ଆମେ ଉଦ୍ଭିଦଠାରୁ ପାଉଛେ। କେମିତି ନା କାଠରୁ ବଢ଼େଇ ୟାକୁ ତିଆରି କରୁଛି, ଆମେ ପାଉଛେ। ଘରେ ଆମେ ଯେଉଁ ପେନସିଲ୍ ବ୍ୟବହାର କରୁଛେ, ପେନସିଲ୍ ଦେଖିପାରୁଛେ? ପେନସିଲ୍ଟି ମଧ୍ୟ ଗୋଟେ କାଠରୁ ତିଆରି। ଆଉ କ'ଣ କାଠରୁ ତିଆରି ହେଇଛି ନା, ଘରେ ଯେଉଁ ଟେବୁଲ୍ ଅଛି ଆଉ ଘରେ ଯେଉଁ ଚଉକି ବ୍ୟବହାର ହେଉଛି, ଏ ଚଉକି ମଧ୍ୟ କାଠରୁ ତିଆରି। ଆଉ ଘରେ ଯେଉଁ କବୋର୍ଡ଼ ଅଛି ବା ଥାକ, ଏଭଳିଆ ଥାକ ଅଛି, ଏ ଥାକ ମଧ୍ୟ, ତା ଥାକକୁ ଆମେ ଯେଉଁ କଭର ବା କବାଟ ଲଗାଉଛେ, ସିଏ ମଧ୍ୟ କାଠରେ ତିଆରି। ଆଉ କ'ଣ କ'ଣ ଜାଣିଛେ ନା, ଆମ ସ୍କୁଲରେ ଯେଉଁ ଡେସ୍କ ଆଉ ବେଞ୍ଚ ବ୍ୟବହାର ହେଉଛି, ଇଏ ଦେଖ, ସ୍କୁଲର ଡେସ୍କ ଆଉ ବେଞ୍ଚ ବ୍ୟବହାର ହେଉଛି, ଇଏ ମଧ୍ୟ କାଠରେ ତିଆରି। ପେନସିଲ୍ର ବ୍ୟବହାର ଆମେ କରୁଛେ। ଝରକା, ଘରେ ଯେଉଁ ଝରକା, କବାଟ, ଝରକା ଲାଗୁଛି, ତାହା କାଠରେ ତିଆରି। କବାଟ ଯେଉଁ ଦେଖେଇଲି, କବାଟ ଯେଉଁ ଲାଗୁଛି, ତାହା ମଧ୍ୟ କାଠରୁ ତିଆରି। କବାଟରେ ଯେଉଁ ଦୁଆର ବନ୍ଧ ଲାଗିଥାଏ, ତାହା ମଧ୍ୟ କାଠରୁ ତିଆରି। ଆଉ ଟେବୁଲ, ଚୌକି କାଠରୁ ମଧ୍ୟ ତିଆରି ହୁଏ। ଆଉ କ'ଣ ତିଆରି ହୁଏ? ଏଇଭଳି ଭାବରେ ବିଭିନ୍ନ ପ୍ରକାର ସୋଫା ସେଟ୍, ଡାଇନିଂ ଟେବୁଲ, ଏସବୁ କାଠରୁ ତିଆରି ହୁଏ। ଆଉ କ'ଣ ଉଦ୍ଭିଦ ପାଉଛେ? ଆସବାବପତ୍ର ଏସବୁ ପାଉଛେ। ଘରେ ଯେଉଁ ଖଟ ସବୁ, ସେ ଖଟ ମଧ୍ୟ। ଆଉ ଉଦ୍ଭିଦ ଠାରୁ ଆମେ ଜାଳେଣୀ ପାଉଛେ। କ'ଣ ପାଉଛେ? ଜାଳେଣୀ ପାଉଛେ। ଏଇ ଯେଉଁ କାଠ ଦେଖୁଛେ, ଉଦ୍ଭିଦ ଠାରୁ ଯେଉଁ କାଠ ଆମେ ପାଉଛେ, ସେ କାଠକୁ ଆମେ ଜାଳେଣୀ ରୂପେ ବ୍ୟବହାର କରୁଛେ। ଜାଳେଣୀ ରୂପେ ବ୍ୟବହାର କରି ଆମେ ତାକୁ କ'ଣ କରୁଛେ ନା, ଚୁଲି ଜାଳୁଛେ, ସେଥିରେ ଆମେ ଭାତ, ତରକାରୀ ସବୁ ରାନ୍ଧିକିନା ଖାଉଛେ। ଆଜି ଆମେ ଉଦ୍ଭିଦଠାରୁ ଆସବାବପତ୍ର ଆଉ ଜାଳେଣୀ ବିଷୟରେ ଜାଣିଲେ। ତୁମ ପାଇଁ କାମ ହେଲା ପାଞ୍ଚଟି ଆସବାବ ଜିନିଷ ବା କାଠରୁ ତିଆରି ପାଞ୍ଚଟି ଜିନିଷର ନାମ ଲେଖିବ ଓ ପାଞ୍ଚଟି କାଠରୁ ତିଆରି ଜିନିଷର ଚିତ୍ର ଖାତାରେ ଲଗାଇବ।